ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ସକାଳେ କେମିତି ଗଣେଶ ପୂଜା ହେଇଥିଲା, ଆଉ ଏବେ ମୁଁ ଦେଖାଉଛି ରାତିର କିଛିଟା ପାର୍ଟ। ଏଇଠି ବଢ଼ିଆ କି ମେଲୋଡ଼ି ହେଉଛି, ବହୁତ ହି ଲୋକ, ବହୁତ ଭିଡ଼। ତ ଭିଡ଼ିଓ ବନେଇବା ବହୁତ ମୁସ୍କିଲ, କିନ୍ତୁ ଚାରିଆଡ଼େ ଯେମିତି ଡେକୋରେସନ୍ ହେଇଛି ନା, ଭାରି ସୁନ୍ଦର ଲାଗୁଛି। ପାଖାପାଖି 8ରୁ 10ଟା ଜାଗାରେ ସେମାନେ ପ୍ରସାଦ ମଧ୍ୟ ବାଣ୍ଟୁଛନ୍ତି। ଯିଏ ବି ଆସୁଛନ୍ତି, ସମସ୍ତେ ଖାଇକି ଯାଉଛନ୍ତି। ଆଉ ଘରକୁ ଆସି କିଛି ଖାଇବା ବନେଇବାକୁ ପଡ଼ିନଥିଲା, କାହିଁକିନା ଆମେ ସେଠି ଖାଇକି ପଳେଇ ଆସିଥିଲୁ। ମୁଁ, ପୁଅ, ମୋ ହଜବେଣ୍ଡ ଆଉ ତାଙ୍କର ସାଙ୍ଗ, ତାଙ୍କ ୱାଇଫ୍ ଆଉ ତାଙ୍କର ପୁଅ, ଏମିତି ଆମେ ସବୁ ମିଶିକି ଏଇଠି 8ରୁ 10ଟା ମେଢ଼ ବୁଲିକି ଦେଖିଲୁ। ଆଉ ଶେଷରେ ଆମେ ଜାଣିବାକୁ ପାଇଲୁ କି ଆମର ଓଡ଼ିଆର ଗୋଟେ ସୋସାଇଟି ଅଛି, ଆଉ ସେଠି ବି ବହୁତ ଭଲ ଭାବରେ ଗଣେଶ ପୂଜା ପାଳନ ହେଉଛି। ପୂର୍ବରୁ ତ ଜାଣିନଥିଲୁ। ତାପରେ ଆମେ ଯାଇକି ସେଠି ବି ପହଞ୍ଚିଗଲୁ। ସେଠି ଯାଇକି ଦେଖିଲା ବେଳକୁ ସେଠି ବି ବହୁତ ଭିଡ଼ ଥିଲା। ପିୟୁଷ ତ୍ରିପାଠୀ ଆସିଥିଲେ, ତାଙ୍କୁ ମୁଁ ଜଷ୍ଟ ଟିକେ ଦେଖିଛି। ଆହୁରି ବି ବହୁତ ସାରା ସେଲିବ୍ରିଟି ଆସିଥିଲେ। ଡେକୋରେସନ୍ ସେମାନେ ବହୁତ ଭଲ କରିଥିଲେ, କିନ୍ତୁ ଷ୍ଟେଜ୍ ଟିକେ ଛୋଟ ହେଇଯାଇଥିଲା, ମାନେ ହାଇଟ୍ ନଥିଲା। ଯଦି ହାଇଟ୍ ଥାଆନ୍ତା, ତାହେଲେ ନିଶ୍ଚୟ ମୋତେ ଦେଖାଯାଇଥାନ୍ତା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ସେମାନେ ଗଣେଶ ମୂର୍ତ୍ତିଟା କେତେ ସୁନ୍ଦରରେ ବନେଇଛନ୍ତି। ବହୁତ ଭଲ ଲାଗୁଛି। ଆଉ ଏଠି ପ୍ରାୟ ସମସ୍ତେ ଗୌରୀ ଗଣେଶ, ଇଏ ଦେଖନ୍ତୁ, ଇଏ ଗୌରୀ ମା ଆଉ ଗଣେଶ ଠାକୁର, ଗୌରୀ ଗଣେଶ ହିଁ ପାଳନ କରନ୍ତି। ଆଉ ଏଇଠି ମୁଁ ଯେଉଁ କହୁଥିଲି ନା, ଓଡ଼ିଆ ସୋସାଇଟିରେ ଆସି ପହଞ୍ଚି ଯାଇଥିଲୁ। ଏଇଟା ହେଲା ସେଇ ଜାଗା। ବହୁତ ସୁନ୍ଦର ଭାବରେ ଆଉ ବହୁତ ଲୋକ। ଏତେ ଓଡ଼ିଆଙ୍କୁ ମୁଁ କେବେ ଦେଖିନଥିଲି ପାଖରେ। ପାଖ ଦୂରରେ ରହିକି ପାଖାପାଖି 2000 ଖଣ୍ଡେ ଓଡ଼ିଆଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଇଏ ହେଲେ ପିୟୁଷ ତ୍ରିପାଠୀ। ବହୁତ ଦୂରରେ ମୁଁ ଥିଲି, ତ ଭଲସେ ଭିଡ଼ିଓଟା ନେଇ ପାରିଲିନି। କେତେ ଲୋକ ଆପଣ ଦେଖନ୍ତୁ। ଆଉ ଆସିକି ତ ଘରେ ପହଞ୍ଚିଲା ବେଳକୁ 10:30 ହେଇଯାଇଥିଲା, କିନ୍ତୁ ବୁଲାବୁଲି କରିକି ବହୁତ ଟାୟାର୍ଡ଼ ବି ଲାଗୁଥିଲା। ଭାରି ଭଲ ଲାଗିଲା। ବହୁତ ଦିନ ପରେ ଟିକେ ବୁଲିବାକୁ ସୁଯୋଗ ମିଳିଥିଲା, ବହୁତ ଓଡ଼ିଆ କଥା ଶୁଣିବାକୁ ପାଇଲୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ପୁରା ଯାତ୍ରାରେ ଯେମିତି ବଡ଼ ଷ୍ଟେଜ୍ ପୁରା କରିଥାନ୍ତି, ସେଇପରିକା ହିଁ ଷ୍ଟେଜ୍ ବନା ହେଇଥିଲା। କିନ୍ତୁ ଯଦି ଟିକେ ହାଇଟ୍ ହେଇଥାନ୍ତା, ତାହେଲେ ଟିକେ ବେଟର୍ ହେଇଥାନ୍ତା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।